不过吃完一个人就行。जल्दी ରଖି ଚଳିବ ମାପରେ ପଡ଼ିଯିବ। କରୁଛି ଆଉ କ'ଣ। पौष रविवार व्रत कथा। धर्म निरंजन केबा चरण नमयी पुष रविवार कथा कही आरंभई शुण जने मर हटा देशर राजन युगत नामर थिले अति गुणवान सुशील नामर थिले तांको महादेई पतिव्रता धर्मशाला तांको परि सेही राजा पुत्र समानरे प्रजा को पालती देवगुरु द्विजरे करती भक्ति सेही पुण्य राजांकर एकई गुमर होइला जे रूपे गुणे नाही पटांतर सुंदर गुणरे पुत्र होइयाकु सार दिन दिन पाठ पढ़ी हेला गुणाकार से पुत्रर नाम रत्नाकर जे अटई सकल गुणरे ताकू समानटी सेही
ସେ ପୁତ୍ରର ଯୌବନ ସମୟ ହୁଅନ୍ତେ ମହିମା କରନ୍ତି ବୁଲେଇ ଶଙ୍ଖାଙ୍କ ସଙ୍ଗତେ। ଦିନେ ସଙ୍ଗୀମାନଙ୍କର ସଙ୍ଗେ ରତ୍ନାକର ବସିଅଛି ସେହି ପଥେ ଆଗରେ ତାହାର ଏହା ମହାଜନ ପୁତ୍ର ବିବାହ ହୋଇ କରି କନ୍ୟା ଘେନି ଯିବାରୁ ତା ଅନ୍ୟାୟ ବିଚାରି ଆପଣା ଗୃହକୁ ଯାଇ ସେ ରାଜାନନ୍ଦନ ଜନନୀ ନିକଟେ କହେ ବୀରଶେଷନ ଆଗୋ ମାତା ଦେଖିଲି ମୋ ସଙ୍ଗୀ ଯେତେଛନ୍ତି ସକଳେ ହୋଇଲେ ବିବାହ ଖୋଜି ଜାତି କାହିଁ ପାଇଁ ମୋତେ ବିବାହ ନ କର ଗୋ ମାତା। ଏହା କହି ରତ୍ନାକର ହୁଅନ୍ତି ଦୁଃଖିତ। ପୁତ୍ରର ବଚନ ଶୁଣି ସୁଶୀଳା କହି କରାଇବା ବିବାହ ତତେ ନ ବାଳରେ ତୁହି ଏକା କହି ମହାଦୟୀ ନୃପ ସେ ଯାଇ ବୋଲଇ ରାଜା ଶୁଣ ଯାହା ମୁଁ କହି ହୋଇଲା ନନ୍ଦନ ଯୁବା ଯାହାକୁ ବିବାହ ନ କର କି ପାଇଁ ଏତେ ମରମ କି କହ। ରାଣୀ ବଚନରେ ରାଜା ଚମକି ପଡ଼ିଲା ମମନେ ନା ନାହିଁ ବୋଲି ଜାଣିକି କହିଲା ଆଉ କିଛି ନ ବୋଲ ଗୋ ଅଳପ ଦିନରେ କରାଇବି ବିବାହ କନ୍ୟା ଖୋଜଇ ଝଟରେ। ରାଣୀ ତାହା ଶୁଣି ଅନ୍ତପୁରକୁ ଚଳିଲା ରଜା ତହୁଁ ଜାଣିଣ ଦ୍ୱିଜକୁ ଡକାଇଲା ନିକଟେ ବସାଇ ତାଙ୍କୁ ବୋଲେ ହେ ଗୋସାଇଁ କନ୍ୟା ଏକ ବୁଝ ଆମ୍ବ ଯୁବରାଜ ପାଇଁ। ରାଜା ବଚନରେ ବିପ୍ର ହେଉ ବୋଲି କହି ରାଜା ପୌରୁଷ ଘେନିଲେ ବେଗ ହୋଇ ଅନେକ ସ୍ଥାନରେ ବୁଲି କର୍ଣ୍ଣାଟ ଦେଶରେ ମିଳିଲେ ସେ ଧନବନ୍ତ ସାଧବ ନଗରେ କଳାବତୀ ନାମେ ଥିଲା ରାଧବର ଝିଅ ସର୍ବସୁଲକ୍ଷଣେ ରୂପ ଗୁଣରେ ଅତିହ। ତାହା ଜାଣି ବିପ୍ର ତାଙ୍କୁ ବୁଝଇ କହିଲେ ଆମ୍ବ ରାଜାଙ୍କର ପୁତ୍ର ଅଛନ୍ତି ବୋଇଲେ ସେ ରାଜା ପୁତ୍ରଙ୍କୁ ତୁମ୍ଭେ କନ୍ୟାଦାନ କର ବୁଝିଲେ ତାହାକୁ ହେବ ନାହିଁ ଅସୁନ୍ଦର। ଶୁଣି ତା ସାଧବ ତହୁଁ ସନ୍ମତ କଲା ଗଣା ପୋଛା କରି ବିପ୍ର ସେଠାରୁ ଚଳିଲା ସୁଗତ ନୃପତି ପାଶେ ମିଳି ସେ ବ୍ରାହ୍ମଣ ସବୁ କଥା ତାଙ୍କ ଆଗେ କରନ୍ତେ ବଖାଣ। ତାହା ଶୁଣି ନରପତି ଆନନ୍ଦ ହୋଇଲେ ଗହଣା ଲଗାଇ ପୁତ୍ରେ ଘେନି ଚଳିଗଲେ। କେତେ ଦିନ ଯାଇ ମିଳି କର୍ଣ୍ଣାଟ ଦେଶରେ ପରବେଶ ହୁଅନ୍ତେ ସେ ସାଧବ ନବରେ ଦେଖି ତାହା ଧନବନ୍ତୀ ସାଧବ ତୋଷରେ ସେମାନଙ୍କୁ ରଖାଇଲା ତମ ବାସରେ। ଶୁଭ ଯୋଗ ଲଗ୍ନ ଦେଖି କଲେ କନ୍ୟାଦାନ ଯାହା ଯୌତୁକ ଦେଲା ଗଣନ ବିବାହ ସାରି ସର୍ବତ ହିଁ ସେ ନିଶି ବଞ୍ଚିଲେ ପରଦିନ ବର କନ୍ୟା ଘେନିଲେ ଉଠିଲେ। ସାଧବ ଅନେକ ବାର ଚକଟରେ ଦେଲା ଝିଅ ସଙ୍ଗେ ଆନନ୍ଦ ମନରେ ବିଜେ କଲା। ରାଜପୁର ନିକଟରୁ କିଛି ଦୂରେ ଥାଇ ହିନ୍ଦୋଳାରେ ସାଧବର ଝିଅ ଦେଖି ଚାହିଁ ରବି ଅସ୍ତ ହେବାକୁ ଅଳପ ଛଇ ଏହା ଦେଖି ସାଧବର ଝିଅ ବିଚାରଇ ମୋ ବାପା ସାଧବ ଦେଇଅଛି ସେ ଯେତେ ଭାର କିଏ ତା ଦେଖିବ ବା ହୋଇଲେ ଅନ୍ଧାର। ଏହା ଭାବି ଆଦିତ୍ୟଙ୍କୁ ସାଧବ ଦୁହିତା ବହୁ ଦିନରେ ବୋଲେ ଦେବ କବିତା କୃପା ବହି କିଛି ବେଳ ସ୍ଥିର ଗତି କର ଯେଉଁପରି ଅତି ବେଗେ ନୋହିବ ଅନ୍ଧାର। ଆମ୍ଭେମାନେ ସର୍ବେ ଯାଇ ରାଜଭବନରେ ପରବେଶ ହୋଇ ବୁଟି ଯଥା ଦିବସରେ ତହିଁ ପରେ ତୁମ୍ଭେ ଅସ୍ତାଚଳେ ପଛେ ଯିବ ଏ ମୋର ବିନୟ ଘେନ ହେ ସୂର୍ଯ୍ୟଦେବ। ସାଧବ ଦୁହିତା ବିନୟରେ ଦିନ କର ବିଳମ୍ବ ଗତି କରନ୍ତେ ହୋଇଲା ଉଛୁର ରାଜା ସଦନରେ ପ୍ରବେଶ ହୋଇଲେ। ତହିଁ ପରେ ଦିନ ରାଜା ଅସ୍ତାଚଳେ କଲେ ସେଦିନ ସୂର୍ଯ୍ୟଙ୍କ ମାତା ପୁଅ ନାହିଁ ବିକଳେ ଭାବନ୍ତି ସୁତ ନୋହିଲା କାହିଁକି ବିଳମ୍ବ ହେଲା ମନରେ ବିଚାରି ବାଟେ ଠିଆ ହେଉଛନ୍ତି ପତେ ଚାହିଁ କରି ଏହା କାଳେ ରବି ଯାଇ ପ୍ରବେଶ ହୁଅନ୍ତେ। ଧରି କୋଳେ ତାଙ୍କୁ ମାତା ବୋଇଲେ ମନ୍ତେ ଆରେ ବାବୁ ଆଜି ତୋର କାହିଁକି ଉଛୁର ହୋଇଲା କେ ଅବା ଜଗିଲା ପଥ ତୋହର ଯେ କେହି ହେଉ ବିଳମ୍ବ କଲା ଯେଟି ତୋର ମୋ ଅଭିଶାପରେ କୁଷ୍ଠ ହେଉ ଅଙ୍ଗେ ତାର ଗଳିତ କୁଷ୍ଠେ ତା ହାତ ଗୋଡ଼ ଛିଡ଼ି ଯାଉ ତୋ ପଥ ବିଳମ୍ବ କରିବାର ଫଳ ପାଉ। ଏହା ଶୁଣି ଆଦିତ୍ୟ ଯେ ବିରସ ହୋଇଲେ କି କଲ ମାତା ବୋଲି ସେ ହୋଇଲେ କେହି ମୋର ପଥ ରୁଦ୍ଧ କରିନାହିଁ ଜାଣ ଜହିଁକି ବିଳମ୍ବ ହେଲା ବୁଝ ତା କାରଣ। ସାଧବର ଝିଅ ଆଜି ଘେନିବ ଯୋବର ଗହଣା ଲଗାଇ ଯାଉଥିଲେ ସ୍ୱାମୀ ଘର ତାହା ଦେଖୁ ଦେଖୁ ମୋର ବିଳମ୍ବ ହୋଇଲା ଅକାରଣେ କେଉଁ ଜନ ଦୋଷକାରୀ ହେଲା କାରଣେ ତାକୁ ଅଭିଶାପ ଦେଲ ମାତ କହ ଏବେ କିପରି ସେ ହୋଇବ ମୁକୁତ। ଆଦିତ୍ୟ ବଚନେ ତାଙ୍କ ଜନନୀ କହନ୍ତି ପୁଷ ରବିବାର କଲେ ହେବ ସେ ମୁକତି। ପୁଷ ମାସ ରବିବାର ଦିନ ପ୍ରଭାତରୁ ରବି ଉଦୟ ହଉ ବେଗେ ଉଠିବ ସେଜରୁ ବିଧାନରେ ଯାଇ ସ୍ନାନ କରି ଆସି ବେଗେ ତୁଳସୀ ମୂଳରେ ଲିପି ଗୋମୟ ସରାଗେ ତହିଁରେ ମଣ୍ଡଳ କାଟି ରବିଙ୍କୁ ସ୍ଥାପିବ ନାନା ବର୍ଣ୍ଣେ ଫୁଲେ ସେ ସ୍ଥାନକୁ ମଣ୍ଡାଇବ। ବେଦ ମନ୍ତ୍ର ଜାଣିଥିବ ଦ୍ୱିଜଙ୍କ ଡକାଇ ସୂର୍ଯ୍ୟ ପୂଜା କରାଇବ ନାନା ଭୋଗ ଦେଇ ଶର୍କରା ମିଶ୍ରିତ ରାଜ ପକ୍ୱ ରମ୍ଭା ଫଳ ଗୋଧୂକ ଦଧି ଘଟିକା ଆଦି ନାରିକେଳ
ଏବିଥିରେ ନାନା ଉପହାର ପୂଜା କଲେ ଅବଶ୍ୟ ହୋଇବ ମଙ୍ଗଳଟି ଜାଣ ଭଲ। ଏହା କହି ମାତା ପୁତ୍ରେ ରହିଲେ ସନ୍ତୋଷେ, ଶୁଣ ଜନେ ତୁଅନ୍ତେ କେତେକ ଦିବସେ। ସାଧବ ଝିଅର ଦେହେ କୁଷ୍ଠରୋଗ ହେଲା, ଦିନ ଦିନ ତାହାକୁ ଅବଶ କରିଦେଲା। ରାଜାରାଣୀ ତାହା ଦେଖି ଦୁଃଖିତ ହୋଇଲେ, ଗୁରୁ ବ୍ରାହ୍ମଣକୁ ଡାକି ସବୁ ଜଣାଇଲେ। ସେମାନେ ସକଳ ଶୁଣି କହିଲେ ବିଚାରି, ଯେବେ ପୁଷ ରବିବାର ପୂଜା କରିବାରେ ତେବେ ଜାଣ ତାହାର ରୋଗ ଛାଡ଼ିଯିବ, ଆଉ ଯାହା ମାଗିବ ତାହା ଅବଶ୍ୟ ଫଳିବ। ଏହା ବୋଲି ସେ ପୂଜାର ବିଧି ଚଳାଇଲେ, ଶୁଣି ତାହା ରାଜାରାଣୀ ବଧୂକୁ କହିଲେ। ସାଧବର ଝିଅ ଶୁଣି ଭକତି ଚିତ୍ତରେ କଲା ପୁଷ ରବିବାର ପୂଜାକୁ ବିଧିରେ। ତହୁଁ ଦିନୁ ଦିନ ତାର ବ୍ୟାଧି କମିଗଲା, ପୁତ୍ରଧନ ପତି ସୁଖେ ସୁହାରି ଆୟୋଜନେ ପୁଷ ରବିବାର ଯେ କରଇ, ତାହାର ସକଳ ବାଞ୍ଛା ଅବଶ୍ୟ ଫଳଇ। ସୂର୍ଯ୍ୟଦେବ ପୂଜା ବ୍ରତ ଏକକ ମନେ ଶୁଣ, ଭକତିରେ କଲେ ହୁଏ ବାଞ୍ଛିତ ପୂରଣ। ସୂର୍ଯ୍ୟଙ୍କୁ ଆଗ ପୂଜା କରିବେ। ଆଗ ମୁଗ ହଉଛି ଆମର ଆଳୁନା ବୋଲେ ଆସ ଜଲ୍ଦି।
ନଗଉ